सर्वदा गुरु ब्रह्मा गुरु विष्णु गुरु देव महेश्वरा गुरु साक्षात् परम ब्रह्मा तस्मै श्री गुरवे नमः तस्मै श्री गुरवे नमः तस्मै श्री गुरवे नमः। चंद्र तारा तुम्हारी आज्ञा रे बरसंते ज्योति राशि सूर्य चंद्र तारा तुम्हारी आज्ञा रे बरसंते ज्योति राशि तुम्हारी अनंत अपार अटे अनंत अपार दिया भक्ति प्रभु हृदय मोर विराज नित्य तहिरे दिया भक्ति प्रभु हृदय ଆଜିର ଅନୁଚିନ୍ତାଟି କହିବାକୁ ଯାଉଛି। ଆଜିର ଅନୁଚିନ୍ତାଟି ହେଉଛି ଅନ୍ୟର ଉପକାର କରି ତାହା ଅନ୍ୟମାନଙ୍କ ଆଗରେ ପ୍ରକାଶ କଲେ ସବୁ ପୁଣ୍ୟ ନାଶ ହୁଏ। ମୁଁ ପୁଣି କହୁଛି ଅନ୍ୟର ଉପକାର କରି ଅନ୍ୟମାନଙ୍କ ଆଗରେ ପ୍ରକାଶ କଲେ ସବୁ ପୁଣ୍ୟ ନାଶ ହୁଏ। ଧନ୍ୟବାଦ ଓ ଆପଣମାନଙ୍କର ଦିନ ସୁଖମୟ ହେଉ। ଶୁଭ ସକାଳ। ମୁଁ
ସ୍ୱସ୍ତିକ ଶୁଭଦର୍ଶନ ପାତ୍ର ପଞ୍ଚମ ଶ୍ରେଣୀର ଛାତ୍ର ଆଜିର ନୂଆ ଶବ୍ଦ ଉପରେ ଉପସ୍ଥାପନ କରିବାକୁ ଯାଉଛି। ଆଜିର ନୂଆ ଶବ୍ଦଟି ହେଉଛି ସଚ୍ଚୋଟ। ଏହାର ଅର୍ଥ ହେଉଛି ସତ୍ୟବାଦୀ। ସଚ୍ଚୋଟର ବିପରୀତ ଶବ୍ଦ ହେଉଛି ମିଥ୍ୟାବାଦୀ। ଏହା ଏକ ସକାରାତ୍ମକ ବିଶେଷଣ ଶବ୍ଦ ଅଟେ। ଏହାକୁ ନେଇ ମୁଁ ଗଠନ କରିଥିବା ବାକ୍ୟଟି ହେଲା, ପିଲାଟି ଦିନୁ ସଚ୍ଚୋଟ ହେଲେ ଭବିଷ୍ୟତ ଉଜ୍ଜଳମୟ ହୁଏ। ଧନ୍ୟବାଦ। प्रभु पाद तली प्रणति ढाली